जुहार दर्शक बंधु आपण जेन नाच देखले सेटा अच्छे बरपाली ब्लॉक तुलंडी ग्राम पंचायत रे चली थी बा आम ओडिशा नवीन ओडिशा कार्यक्रम रो कार्यक्रम रे माँ समलई आउ संग्रामी सुभाष चंद्र बोस आउ वीर सुरेंद्र सायंकर फोटो चित्र रो पूजा अर्चना करी कार्यक्रम आरंभ होइतिला। कार्यक्रम रे मंचासीन अतिथि थिले ब्लॉक अध्यक्ष रीना तहित, सरपंच मानस रंजन बढ़े, सरपंच सभापति अधिकारी बारिक, सरपंच विनय गढ़तिया, समिति गंगाधर बाग, सरपंच प्रेमराज तांडी आउ वीडियो प्रसन्न कुमार पांडे। कार्यक्रम रे विभिन्न ग्राम पंचायत रो सरपंच तथा समिति सभ्य माने जोग दे थिले। तो देखन उक्त कार्यक्रम रो नाच गीत आउ जानुन कार्यक्रम विषय बाबत धन्यवाद। এটা হচ্ছে সমস্ত মুখ্য কার্যক্রম। আমার কার্যক্রম উদ্দেশ্য হচ্ছে আমার এই তুলন্ডি গ্রাম পঞ্চায়েত এই জায়গার আমার গ্রাম পঞ্চায়েত কেমন উন্নতিমূলক হবা আগে বড়বা আমার এই বরপালি ব্লক কেমন বড়বা আমার নয় ওড়িশা কেমন হওয়া এটা হচ্ছে মুখ্য কার্যক্রম। রাজ্য সরকার ওড়িশা সরকার এই সব কার্যক্রম রাখছেন সমস্ত জানাবার লাগি ଟିକେଟ
50% ରିହାତିରେ ରଖିବା ନିଶ୍ଚିତ ଭାବରେ ମହାରାଜଙ୍କୁ ଅନୁରୋଧ କରିବି ନିଶ୍ଚିତ ଭାବେ ସେମାନେ ପୁରୀ ନେଇକରି ବନ୍ଦେ ପରିକ୍ରମା ପ୍ରକଳ୍ପର ଦର୍ଶନ କରି ଆସିବେ ଆଉ ଆମ ତୁଲଣ୍ଡୀ ପଞ୍ଚାୟତରେ ଯେଉଁଟାକି ମୋତେ ମୋ ନିଜ ପଞ୍ଚାୟତ ନିଜ ଘର ଟାକ୍ସି ସେହି ପଞ୍ଚାୟତରେ ବହୁତ ଉନ୍ନତିମୂଳକ କାମ ଚାଲିଛି ଆଗେ ବି ଚାଲିବା ସରପଞ୍ଚ ଅଛନ୍ ଆପଣଙ୍କ ସାଙ୍ଗେ ମାନ୍ୟବର ମନ୍ତ୍ରୀ ଅଛନ୍ ଆପଣଙ୍କ ସାଙ୍ଗେ ଆମେ ଅଛୁ ଆପଣଙ୍କ ସାଙ୍ଗେ ନିଶ୍ଚିତ ଭାବେ ଆମ ପଞ୍ଚାୟତର ଉନ୍ନତି କରମା ଉନ୍ନତି ଆଗେ ବି ହେବା ଏଇଠି ରହମା ନିଶ୍ଚିତ ଭାବେ ଆମ ପଞ୍ଚାୟତର ଉନ୍ନତି କରମା ଏତିକି ଜଣ କଥା ଶେଷ ଆଜି ଆମ ଓଡ଼ିଶା ଦୂରଦର୍ଶନ ମାଧ୍ୟମରେ ଓଡ଼ିଶାର ସୁନ୍ଦର ଛବି ସାରା ଭାରତବର୍ଷରେ ହୋଇପାରିବ ସମସ୍ତ ବର୍ଗର ଆବଶ୍ୟକତା ପ୍ରକଳ୍ପ ଗୁଡ଼ିକ ସୁନ୍ଦର ଭାବରେ ସମ୍ପାଦିତ ହୋଇ ଏକ ନୂତନ ପରିଚୟ ସୃଷ୍ଟି ହୋଇଛି ଆ ପର୍ଯ୍ୟନ୍ତ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ 1 କୋଟି ଟଙ୍କାର ପ୍ରକଳ୍ପ ସମ୍ପାଦିତ ହୋଇଥିବା ଗୋଟେ ଆଗକୁ ପ୍ରଣୟନ କରିଛି ପ୍ରଥମେ ତୋରଣ୍ଡେ ରାଜ୍ୟ ମନ୍ଦିର ସଂପୂର୍ଣ୍ଣୀକରଣ କରାଯିବ ତୋରଣ୍ଡେ ଯମୁନା ମନ୍ଦିର ଉନ୍ନତିକରଣ କରାଯିବ ତୋରଣ୍ଡେ ସମଲେଶ୍ୱରୀ ମନ୍ଦିର ଉନ୍ନତିକରଣ କରାଯିବ ତୋରଣ୍ଡେ ଆମ ଶିବ ମନ୍ଦିର ସେଜସ ମନ୍ଦିର ସମ୍ପୂର୍ଣ୍ଣୀକରଣ କରାଯିବ ଫତେପୁଣାଠାରେ ଥିବା ମହାକାଳ ମନ୍ଦିର ଶିବ ମନ୍ଦିର ସମ୍ପୂର୍ଣ୍ଣୀକରଣ କରାଯିବ ଫତେପୁଣା ପ୍ରଥମ ବିଦ୍ୟାଳୟର ଉନ୍ନତିକରଣ କରାଯିବ ଫତେପୁଣା ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କର ଯାହା ଥିବା କାର୍ଯ୍ୟାଂଶ ସମ୍ପନ୍ନ କରାଯିବ ବିଜେପୁରରେ ଜଗନ୍ନାଥ ପାଖ ଶିବ ମନ୍ଦିର ସମ୍ପୂର୍ଣ୍ଣୀକରଣ କରାଯିବ ବିଜେପୁରରେ ହଜାରପଡ଼ା କଲ୍ୟାଣ ମଣ୍ଡପ ସମ୍ପୂର୍ଣ୍ଣୀକରଣ କରାଯିବ ତୋରଣ୍ଡି ପଞ୍ଚାୟତ ଗ୍ରାମର ସମ୍ପୂର୍ଣ୍ଣୀକରଣ କରାଯିବ ତୋରଣ୍ଡି ପାର୍କ ପାଖରେ ଥିବା ଖେଲପିଡ଼ିଆର ଉନ୍ନତିକରଣ କରାଯିବ ତୋରଣ୍ଡି ଗ୍ରାମଦେବୀ ମନ୍ଦିର ଉନ୍ନତିକରଣ କରାଯିବ ଗୋଇଲପୁର ଚମାପଡ଼ା କଲ୍ୟାଣ ମଣ୍ଡପର ସମ୍ପୂର୍ଣ୍ଣୀକରଣ କରାଯିବ ତୋରଣ୍ଡି କଲିତାପଡ଼ା କଲ୍ୟାଣ ମଣ୍ଡପର ସମ୍ପୂର୍ଣ୍ଣୀକରଣ କରାଯିବ ଫତେପଡ଼ା ହଜାରପଡ଼ା ଥିବା କଲ୍ୟାଣ ମଣ୍ଡପକୁ ସଂଯୋଗ କରିବା ରାସ୍ତାକୁ ଉନ୍ନତିକରଣ କରାଯିବ ଫତେପଡ଼ା କୁନ୍ଦାପଡ଼ା ପୂର୍ଣ୍ଣବାସୀ ମନ୍ଦିର ସମ୍ପୂର୍ଣ୍ଣୀକରଣ କରାଯିବ ଫତେପଡ଼ା ସଞ୍ଜେପଲ୍ଲୀ କନାଟାରେ ଥିବା ଆମର ଜେଜେ ରୁମ୍ ତଥା ପାହାଚ ନିର୍ମାଣ କରାଯିବ ତୋରଣ୍ଡି ବାଲିପଡ଼ା କଲ୍ୟାଣମଣ୍ଡପର ସମ୍ପୂର୍ଣ୍ଣୀକରଣ କରାଯିବ ତୋରଣ୍ଡି ହଜରପଡ଼ାର ଅଙ୍ଗନବାଡ଼ିର ଉନ୍ନତିକରଣ କରାଯିବ ତୋରଣ୍ଡି ଶ୍ମଶାନଠାରେ ଗୋଟେ ୱେଟିଂ ରୁମ୍ ତିଆରି କରାଯିବ ଫତେପଡ଼ା ସଂଗ୍ରାପଡ଼ା କଲ୍ୟାଣମଣ୍ଡପର ସମ୍ପୂର୍ଣ୍ଣୀକରଣ କରାଯିବ ବିଜେପୁରରେ ବିଧାନପଡ଼ା ସିସି ବିଲ୍ଡିଂର ସମ୍ପୂର୍ଣ୍ଣୀକରଣ କରାଯିବ ତୋରଣ୍ଡି ଜଗନ୍ନାଥପଡ଼ା ଦୁର୍ଗାମଣ୍ଡପର ଉନ୍ନତିକରଣ କରାଯିବ ଆଉ ଗୋଟେ ତୋରଣ୍ଡି ଉପରପଡ଼ା ଗୋପବନ୍ଧୁର ସୁନ୍ଦର କରାଯିବ ଆଜ୍ଞା ମାନେ ଏହିସବୁ ପ୍ରୋଜେକ୍ଟ ମାନେ ଆମ ପଞ୍ଚାୟତର ଆସିବା ବିଭିନ୍ନ ପରିମଳ ତଥା ସର୍ବସାଧାରଣଙ୍କୁ ଦିଆଯାଇଛି ଆମ ପଇସା 1 କୋଟି ଆସିଲା ପରେ ସମସ୍ତଙ୍କୁ ଫାର୍ କରିକି ଦିଆଯାଇକି ଏ କାର୍ଯ୍ୟକ୍ରମ ଅତି ଜଲ୍ଦି ସମ୍ପାଦିତ କରାଯିବା ଲାଗି ମୁଁ ଆଶା କରୁଛି ହଁ ଆଜ୍ଞା ଆପଣଙ୍କ ପରିଚୟ ଟିକେ ଦେବେ ମୋ ନାଁ ମନୋଜ ବଢ଼େଇ ତୋରଣ୍ଡି ଗ୍ରାମ ପଞ୍ଚାୟତ ସରପଞ୍ଚ ଆଜି ବରପାଲି ବ୍ଲକ ତୋରଣ୍ଡି ଗ୍ରାମ ପଞ୍ଚାୟତରେ କାର୍ଯ୍ୟକ୍ରମ ଏଇଟା କାଣା ଥିଲା ଆଜ୍ଞା ଆଜି ଆମର ଓଡ଼ିଶା ସରକାରଙ୍କ ତରଫରୁ ଆମ ଓଡ଼ିଶା ନବ ଓଡ଼ିଶା ଗୋଟେ କାର୍ଯ୍ୟକ୍ରମ ଚାଲିଛି ପ୍ରତ୍ୟେକ ପଞ୍ଚାୟତରେ ଜନ ସଚେତନତା ଶିବିର ଚାଲିଛି ଯେନ୍ଟାକି ଆମେ ଲୋକଙ୍କୁ ଆମର ପଞ୍ଚାୟତର ଉନ୍ନତିମୂଳକ କାମ ବିଷୟରେ ଲୋକଙ୍କୁ ଆମେ ଜଣାଉଛୁ ଆପଣଙ୍କର ପଞ୍ଚାୟତକେ ଓଡ଼ିଶା ସରକାରର କେତେ ଟଙ୍କା ଅନୁଦାନ ଆସିଛି ଏବେ ଆମ ପଞ୍ଚାୟତକେ ଓଡ଼ିଶା ସରକାର ବହୁତ ଟଙ୍କା ଆସିଛି ଯେନ୍ଟାକି ଆମର କାମ ମାନେ ବର୍ତ୍ତମାନ ବହୁତ ଆଗେଇ ଚାଲିଛେ ଆମ ବିଧାୟିକା ତଥା ମନ୍ତ୍ରୀ ରୀତା ସାହୁଙ୍କ ବହୁତ ଉଦ୍ୟମରେ ଆମର ପଞ୍ଚାୟତ ଭାବେ ବହୁତ ଉନ୍ନତି କରି ଚାଲିଛେ ବର୍ତ୍ତମାନ ଆମର ନବୀନ ଓଡ଼ିଶା ତରଫରୁ ଗତ ଥର 50 ଲକ୍ଷ ଟଙ୍କା ଆସିଥିଲା ଏଟାକି ଆମର ପଞ୍ଚାୟତର ବିଭିନ୍ନ ଗାଁକେ ନେଇକରି ଯେଉଁ ପ୍ରୋଜେକ୍ଟ ମାନେ ପ୍ରକଳ୍ପ ଅଛେ ସେ କାମ ମାନେ ବର୍ତ୍ତମାନ ଚାଲିଛେ ତୋରଣ୍ଡି ପଞ୍ଚାୟତରେ କେତେଟା ଗାଁ ଅଛି ଆପଣ ଆମ ତୋରଣ୍ଡି 4ଟା ଗାଁ ଅଛି ତ ଆଜି ଯେନ୍ କାର୍ଯ୍ୟକ୍ରମ ହୋଇଛି ଆପଣଙ୍କର ପଞ୍ଚାୟତରେ ତାମାନେ ମାଆ ମାନେ ଏତେ ବର୍ଷାରେ ବି ନିଜର ପିଲା ଛୁଆକେ ଆସିକିରି ଆପଣଙ୍କର କାର୍ଯ୍ୟକ୍ରମକେ ସଫଲ କରିଛନ୍ ତାଙ୍କର ଲାଗି କାଣା କହିବା ଲାଗି ଚାହୁଁଛନ୍ ଆପଣଙ୍କର ଆଜି ପ୍ରତିନିଧି ହିସାବରେ ଆମର ପ୍ରୋଗ୍ରାମରେ ବହୁତ ବର୍ଷା ଟିକେ ବାଧକ ସାଇଥିଲା ସେଥିରେ ବାଧକ ହେଲା ସତ୍ତ୍ୱେ ବି ଆମର ଗାଁର ମାଆ ମାଉସୀମାନେ ଆମର ଗୁରୁଜନ ମାନେ ପକା ପୁଆ ମାନେ ଆସିକିରି ଆମକୁ ବହୁତ ସହଯୋଗ କରୁଛନ୍ ଯେହେତୁ ଆମର ଗୋଟେ ଉଦ୍ଦେଶ୍ୟ ହେଉଛେ ଯେ ପଞ୍ଚାୟତ ଉନ୍ନତି କରିବାର ଲାଗି
ସେଥିଲାଗି ଆମକୁ ସବୁ ବହୁତ ଆମର ଗାଁବାସୀମାନେ ବହୁତ ସାହାଯ୍ୟ ସହଯୋଗ କରୁଛନ୍, ଯେନ୍ଟାକି ଆମେ ବର୍ତ୍ତମାନ ସ୍ଥିତିରେ ଆମେ ଅଛୁ। ଆଜିର ଏଇ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଓଡ଼ିଶା ସରକାର ତଥା ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଆମର ମନ୍ତ୍ରୀ ରୀତା ସାହୁଙ୍କ ଉଦ୍ୟମ କ୍ରମେ ଆଜି 1 କୋଟି ଟଙ୍କାର ପ୍ରୋଜେକ୍ଟ ଆମର ସରକାରଙ୍କୁ ଆମେ ଦେଇଛୁ। ଆଜି ଯେନ୍ ଆପଣଙ୍କର ପଞ୍ଚାୟତରେ ଯେନ୍ ଲୋକମାନେ ଆସିଛନ୍, ଆପଣଙ୍କର ପଞ୍ଚାୟତରେ ତାମାନେ ସୁବିଧା ସବୁ ହେଇପାରୁଛେ ଲୋକଙ୍କୁ, ତାମାନେ ଯେନ୍ଟା ତାମାନେ ସୁବିଧା ପାଇପାରିବା କଥା ପାଇପାରୁଛନ୍? ହଁ, ମୁଇଁ ତ ମୁଇଁ କହିପାରିବି ଯେ ଆମର ଗାଁରେ ଯେତିକି ବି ଲୋକଙ୍କର ସୁବିଧା ଅସୁବିଧା ଆମେ ସବୁ ତାମାନେ ସଲ୍ଭ କରୁଛୁ, ସମାଧାନ କରୁଛୁ ଅତି ଜଲ୍ଦି, ବହୁତ ତ୍ୱରିତ କାର୍ଯ୍ୟକ୍ରମ କରିକିରି। ବର୍ତ୍ତମାନ ଯେତିକି ଆମର ବିଧବା ଭତ୍ତା ଭତ୍ତାମାନେ ଆରୁ ଆମର ଗାଁ ଉନ୍ନୟନ ସାରି ଦେଇଛୁ, ଏଥର ଯେନ୍ ଅଛନ୍ ପାଇଯିବେ, ଆଉ ସୁଷମ ବଣ୍ଟନ ଚାଉଲ ବି ଚାଲିଛେ, ଆଉ ଅସୁବିଧା ଯେନ୍ଟା ବି ଆମେ ସାଙ୍ଗେ ସାଙ୍ଗେ ତାହାକେ ଆମେ ସମାଧାନ କରୁଛୁ। ଦେଖୁନ୍ ଇହାଦେ ବର୍ତ୍ତମାନ 2024 ଇଲେକ୍ସନ୍ ଆସୁଛେ, ଏ ନିର୍ବାଚନରେ ଆପଣଙ୍କର ପଞ୍ଚାୟତ ଯେନ୍ ଆପଣ ପ୍ରତିନିଧି ଅଛନ୍, ଆପଣଙ୍କର ପଞ୍ଚାୟତ ତରଫରୁ ଆପଣ କାଣା କହିବାକୁ ଚାହୁଁଛନ୍ ଯେହେତୁ ଗୋଟେ ପ୍ରତିନିଧି ହଁ? ଆମର ପଞ୍ଚାୟତ ଆମକୁ ବହୁତ ସହଯୋଗ କରୁଛନ୍, ଆମର ପଞ୍ଚାୟତର ଉନ୍ନତି ଲାଗି ଲୋକ ସବୁବେଳେ ସଜାଗ ଅଛନ୍, ଆଉ ଆମର ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀ କହିବି ଆମ ଏଥର ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆଜି ଯେନ୍ ସହଯୋଗ କରିଛନ୍, ସେଥିଲାଗି ଆମର ମୁଖ୍ୟମନ୍ତ୍ରୀ ତଥା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସହଯୋଗ କରିବେ ବୋଲି ମୋର ଆଶା।